ସମସ୍ତଙ୍କୁ ନମସ୍କାର। ଆଜି ଆମ ପାଇଁ ଆମ ଓଡ଼ିଶା ପାଇଁ ବର୍ତ୍ତମାନର ସମୟ ହେଉଛି ଗୋଟେ ଗୋଟେ ଐତିହାସିକ ମୁହୂର୍ତ୍ତ କରି ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଶୁଭ ଅବସରରେ ଶୁଭ ମୁହୂର୍ତ୍ତରେ ଆମ ଗଣରେ ଏକ ଲମ୍ବା ସ୍ୱର୍ଣ୍ଣିମ ଯାତ୍ରାର ହକି ଖେଳାଳି ବିଶିଷ୍ଟ ହକି ଖେଳାଳି ଆନ୍ତର୍ଜାତୀୟ ହକି ଖେଳାଳି ଅମିତ ରୋହିଦାସ ଆଜି ଆମ ଗଣରେ ଏଠି ଉପସ୍ଥିତ ଅଛନ୍ତି। ସଦ୍ୟ 2024 ପ୍ୟାରିସ୍ ଅଲମ୍ପିକ୍ସରେ ଦେଇ ଭାରତୀୟ ହକି ଟିମ୍କୁ ଜିତେଇବାରେ ପ୍ରମୁଖ ଭୂମିକା ନେଇଥିବା ଆମର ଗର୍ବ ଏବଂ ଗୌରବ ଓଡ଼ିଆ ଅସ୍ମିତାର ଅମିତ ରୋହିଦାସ ଆଜି ସାରା ଓଡ଼ିଶାକୁ ଆଜି ଆମକୁ ଗୌରବାନ୍ୱିତ କରିଛନ୍ତି। ଅମିତ ରୋହିଦାସ ସୁନ୍ଦରଗଡ଼ ଜିଲ୍ଲାର ହକିର ଗଡ଼ ଭାବେ ପରିଚିତ ଗାଁ ସୌନାମରାରେ ଅମିତ ରୋହିଦାସଙ୍କର ଜନ୍ମ। ନିଜର ଗାଁ ମାଟିରୁ ସେ ହକି ଖେଳ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରେ ଯୋଗ ଦେଇଥିଲେ ଏବଂ ଏହିଠାରୁ ଆରମ୍ଭ ହୁଏ ତାଙ୍କର ସ୍ୱର୍ଣ୍ଣିମ ଯାତ୍ରା, ଏକ ସଫଳ କ୍ୟାରିୟରର ଆରମ୍ଭ। ହିରୋ ଏସିଆ କପ୍ 2017 ଭାରତୀୟ ହକି ଦଳର ସ୍ୱର୍ଣ୍ଣ ପଦକ, ଓଡ଼ିଶା ହକି ୱାର୍ଲ୍ଡ ଲିଗ୍ 2017 କାଂସ୍ୟ ପଦକ, FIH ମେନ୍ସ ଚମ୍ପିଅନସିପ୍ 2018 ରୌପ୍ୟ ପଦକ, 2022 ଏସିଆନ୍ ଗେମ୍ସ ଏବଂ 2023 ହିରୋ ଏସିଆନ୍ ଚମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଆଦି ଜିତିବାରେ ଅମିତ ରୋହିଦାସଙ୍କର ଭୂମିକା ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ହକି ଦଳର ଏକ ସୁଦୃଢ଼ କ୍ରୀଡ଼ାବିତ୍ ଭାବେ ସେ ଭାରତୀୟ ହକି ଟିମ୍କୁ ଟୋକିଓ ଅଲମ୍ପିକ୍ସ 2020 କାଂସ୍ୟ ପଦକ ଏବଂ କମନୱେଲ୍ଥ ଗେମ୍ସ 2022 ରୌପ୍ୟ ପଦକ ଜିତାଇଛନ୍ତି। ଇଏ ମଧ୍ୟ ଆମ ପାଇଁ ବହୁତ ବଡ଼ ଗୋଟିଏ ଗୌରବର କଥା। 2024 ପ୍ୟାରିସ୍ ଅଲମ୍ପିକ୍ସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏଇ ନିକଟରେ ହୋଇଥିବା ପ୍ୟାରିସ୍ ଅଲମ୍ପିକ୍ସରେ ସେ ଆଜି ସକାଳେ ସେ ନୂଆଦିଲ୍ଲୀରୁ ଏଠି ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଅଲମ୍ପିକ୍ସରେ ହୋଇଥିବା ମ୍ୟାଚ୍ରେ ସେ ସ୍ପେନ୍କୁ ହରାଇ ଭାରତ ପାଇଁ କାଂସ୍ୟ ପଦକ ହାସଲ କରିଛନ୍ତି। ସେ ଓଡ଼ିଶାର ଏକମାତ୍ର ହକି ଖେଳାଳି ଯିଏକି ଲଗାତାର ଦୁଇଥର ଭାବେ ଭାରତୀୟ ଦଳକୁ ଅଲମ୍ପିକ୍ସରେ କାଂସ୍ୟ ପଦକ ଜିତାଇବାରେ ସାହାଯ୍ୟ କରିଛନ୍ତି। ଅମିତ ରୋହିଦାସ ଆମ ଓଡ଼ିଆ ପୁଅ, ଆମ ଗର୍ବ ଏବଂ ଆମ ଗୌରବ। ଆମକୁ ଆଜି ସେ ଗର୍ବ ଗୌରବ ଆଣିଦେଇଛନ୍ତି। ଇଏ ଗୋଟେ ଇତିହାସ ରଚିଛନ୍ତି, ଯେହେତୁ ଦୁଇଥର ଅଲମ୍ପିକ୍ସରେ ଭାରତୀୟ ଟିମ୍ରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଭାରତକୁ କାଂସ୍ୟ ପଦ ଜିତେଇବାରେ, ଏ କଥା ଯାହା ମୁଁ ରଖିଲି ବାସ୍ତବିକ ଆଜି ବଡ଼ ଇଏ ସଫଳ ନେତୃତ୍ୱ। ଆମ ଓଡ଼ିଆ ଅସ୍ମିତାକୁ ସେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ତେଣୁ ନିଶ୍ଚିତ ତାଙ୍କୁ ଆମେ ଆଉ ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ସେ ଯେଉଁ ଏଠି ଅମିତ ରୋହିଦାସ ଯେଉଁ ଜର୍ସି ଏଠି ଆଣିକରି ଆମ ପାଖରେ ଏଠି ପହଞ୍ଚାଇ ପାରିଛନ୍ତି, ଇଏ ଜର୍ସି ସାଧାରଣ ଜର୍ସି ନୁହଁ। ଇଏ ଜର୍ସିକୁ ପରିଧାନ କରି ଯେଉଁ ଅଲମ୍ପିକ୍ସରେ ଭାଗ ନେଇଥିଲେ ଏବଂ ଏ ଜର୍ସିରେ ଭାରତୀୟ ହକି ଟିମ୍ର ସମସ୍ତ ଖେଳାଳିମାନଙ୍କର ଦସ୍ତଖତ ଏଠି ଏ ଜର୍ସିରେ ଅଛି ଏବଂ ସେ ଆମକୁ ଯେଭଳି ଭାବରେ ଆଜି ଆମକୁ ମଧ୍ୟ ସେ ଧନ୍ୟବାଦ ପୂର୍ବକ ଆଜି ଏ ଜର୍ସି ଆମ ପାଖରେ ପହଞ୍ଚାଇଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶା ତଥା ଭାରତବର୍ଷର ସମସ୍ତ ହକି ଖେଳାଳି ଏବଂ ହକି ପ୍ରେମୀଙ୍କୁ ଆମକୁ ପ୍ରେରଣା ଯୋଗାଇବ। ଆଉ ଏଥିରେ ଗୋଟିଏ
ମୁଁ ନିଶ୍ଚିତ ଭାବରେ ସେ ମେସେଜ୍ ଦେଉଛନ୍ତି। ମୁଁ ବି ଏଠି ଓଡ଼ିଶା ତରଫରୁ ଆମ ସରକାରଙ୍କ ତରଫରୁ ଇଏ ଗୋଟେ ସନ୍ଦେଶ ଯାଉଛି ଯେ ଆଗାମୀ ଯେଉଁ ଅଲମ୍ପିକ୍ସ ହେବ ସେ ଅଲମ୍ପିକ୍ସରେ ଆମ ହକି ଦଳ ଗୋଲ୍ଡ ମେଡ଼ାଲ ଜିତିବ। ସେଥିପାଇଁ ଇଏ ଗୋଟେ ବିରାଟ ସନ୍ଦେଶ ଆଜି ଆମକୁ ସଙ୍କେତ ଦେଉଛି। ଆଉ ସେଥିପାଇଁ ଆମ ଓଡ଼ିଶା ସରକାର ଯେହେତୁ ଏହାର ସ୍ପନ୍ସରସିପ୍ ନେଇଛନ୍ତି ଆଉ ଏହାକୁ ମଧ୍ୟ 2036 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଆମ ସରକାର ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ ତାକୁ ଆମ ସରକାରଙ୍କ ତରଫରୁ ପ୍ରସ୍ତୁତିକରଣ ପାଇଁ ଆବଶ୍ୟକୀୟ ଆନୁଷାଙ୍ଗିକ ଯାହା ବି ସାହାଯ୍ୟ ସହଯୋଗର ବ୍ୟବସ୍ଥାର ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଆମ ସରକାର ପୁରା କରିବେ। ଏବଂ 2036 ଏହା ପରବର୍ତ୍ତୀ ଯେଉଁ ଆମର କେବେ ପଡ଼ୁଛି 4 ବର୍ଷ ପରେ ଲସ୍ ଆଞ୍ଜେଲେସରେ ଯେଉଁ ଆଗାମୀ ଅଲମ୍ପିକ୍ସ ଅଛି ସେ ଅଲମ୍ପିକ୍ସରେ ଭାରତ ବର୍ଷ ସ୍ୱର୍ଣ୍ଣ ଆଣିବା ପାଇଁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ତାହାର ସମସ୍ତ ପ୍ରକାରର ପ୍ରସ୍ତୁତିକରଣରେ ଓଡ଼ିଶାର ସ୍ପନ୍ସରସିପ୍ ଏବଂ ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଭାରତବର୍ଷ ହକିର ଗୋଲ୍ଡ ମେଡ଼ାଲ ଆଣିବ। ଏ ପ୍ରକାରର ସନ୍ଦେଶ ଆଜି ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଅମିତ ରହିଦାସକୁ। ସେ ଆଜି ସକାଳୁ ଆସିକରି ଏଠି ପହଞ୍ଚିଛନ୍ତି ଏବଂ ଆମ ପାଖରେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଏହା ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଦିନ। ସେଥିପାଇଁ ମୁଁ ସରକାରଙ୍କ ତରଫରୁ ପୁନର୍ବାର ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।